ଜନଗଣନା କଥା ଏକୋଇଶ ବର୍ଷ ପରେ ପଛୁଆବର୍ଗଙ୍କ ଗଣନା କଥା ମୁଣ୍ଡରେ ପଶିଛି ଏବଂ ସେଥିପାଇଁ ବାହାନା ନେଉଛନ୍ତି କେତେବେଳେ ହାଇକୋର୍ଟଙ୍କ କଟକଣା ତ କେତେବେଳେ ସୁପ୍ରିମକୋର୍ଟଙ୍କ କଟକଣା ତ କେତେବେଳେ ବିରୋଧୀଙ୍କୁ ଦୋଷାରୋପ କରୁଛନ୍ତି କହୁଛନ୍ତି ବିରୋଧୀ ରାଜନୀତି କରୁଛନ୍ତି ଏକୋଇଶ ବର୍ଷ ଧରି ଆପଣ ଏ କଥାଟିକୁ ଚାପିକି ରଖିବେ ସେମାନଙ୍କର ଅଧିକାର ପଛୁଆବର୍ଗଙ୍କର ତାଙ୍କୁ ଆପଣ ଅଧିକାର ଦେବେନି ବିରୋଧୀ ଯଦି ପ୍ରଶ୍ନ କରିବେ ଏଇଟା ହେବ ରାଜନୀତି ଶ୍ରୀ ତ ବିଷ୍ଣୁ बारिक को चाहिबे सरकार कहते सरकार कर मंत्री चंदी विरोधी प्रश्न जदि ताल राजनीति करोधी पछुआ वर्ग कार्ड खेलु आम कौन सी राजनीति करूनाह एवं पंचायत निर्वाचन को आखि आगे रखी पछुआ वर्ग को संतुष्ट करिया ये एक सरकार एक चाल ଦୀର୍ଘ ଏକୋଇଶ ବର୍ଷ ଧରି ଶାସନ କ୍ଷମତା ରହିଲା ପରେ ପଛୁଆ ବର୍ଗ ଜନସାଧାରଣଙ୍କ ପାଇଁ କିଛି ସେ କରିନାହାନ୍ତି ଚିନ୍ତା ମଧ୍ୟ ପ୍ରକଟ କରିନାହାନ୍ତି ଆଜି ବିଭିନ୍ନ ସ୍କିମ୍ କରିଛନ୍ତି ସେ କହୁଛନ୍ତି ସ୍କିମ୍ କରୁଛନ୍ତି ବୋଲି କିନ୍ତୁ ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ପଛୁଆ ବର୍ଗର ଜନସାଧାରଣଙ୍କ ପାଇଁ ସେ କିଛି କାର୍ଯ୍ୟ କରିନାହାନ୍ତି ଆମର ସତେଇଶ ପରସେଣ୍ଟ ସାମ୍ବିଧାନିକ ସ୍ୱୀକୃତି ପାଇଲା ପରେ

ରିଜର୍ଭେସନ୍ ଦେଇପାରିବେ କିନ୍ତୁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ଦେଉନାହାନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଇଞ୍ଜିନିୟରିଂ କ୍ଷେତ୍ରରେ ଡାକ୍ତରୀ କ୍ଷେତ୍ରରେ ଚାକିରୀ କ୍ଷେତ୍ରରେ ପ୍ରମୋସନ୍ କ୍ଷେତ୍ରରେ କୌଣସି କ୍ଷେତ୍ରରେ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ହୋଇଛନ୍ତି ଆଜି ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଦୁଇଜଣ ଯିଏ କହିଛନ୍ତି ସେ ଜଣେ ଅଭିଜ୍ଞ ବ୍ୟକ୍ତି ଆମେ ତାଙ୍କୁ ନାପସନ୍ଦ କରୁନୁ ସେ ଛାତ୍ର ରାଜନୀତିରୁ ଆସିଛନ୍ତି